ଯଦି ଆପଣ ଭଗବାନଙ୍କୁ ମାନୁଛନ୍ତି, ତାହେଲେ ଏ କଥାଟିକୁ ଟିକେ ଶୁଣନ୍ତୁ। ଥରେ ଜଣେ ଗୁରୁଙ୍କୁ ତାଙ୍କର ଜଣେ ଶିଷ୍ୟ ପ୍ରଶ୍ନ କଲେ କି ଯେ, ଗୁରୁଦେବ, ଯଦି ଆପଣ କହୁଛନ୍ତି ଭଗବାନ ସବୁ ଜାଗାରେ ଅଛନ୍ତି, ତାହେଲେ ଆମେ ମନ୍ଦିର କାହିଁକି ଯାଉଛେ ଭଗବାନଙ୍କୁ ପୂଜା କରିବା ପାଇଁ? ଗୁରୁଦେବ ତାର ଏକ ସୁନ୍ଦର ଉଦାହରଣ ଦେଲେ। କହିଲେ ଯେ, ଶିଷ୍ୟ, ତୁମକୁ ଯେତେବେଳେ ଗରମ ଲାଗୁଛି, ତୁମେ କ'ଣ କରୁଛ? ଶିଷ୍ୟ କହିଲେ, ଗୁରୁଦେବ, ଯେତେବେଳେ ମୋତେ ଗରମ ଲାଗୁଛି, ମୁଁ ପବନ ଖାଇବା ପାଇଁ ଚାଲି ଆସୁଛି। ଗୁରୁଦେବ ପୁଣି ପ୍ରଶ୍ନ କଲେ ଯେ, ପବନ ଖାଇବା ପାଇଁ ତୁମେ କୋଉଠିକି ଯାଉଛ? ପଙ୍ଖା ତଳକୁ ନା ବିଛଣା ପାଖକୁ ନା? ପବନ ତ ସବୁ ଜାଗାରେ ଅଛି, ତମେ ବିଛଣା ତଳକୁ ଆଉ ପଙ୍ଖା ତଳକୁ କ'ଣ ପାଇଁ ଯାଉଛ? କାରଣ ସେହି ଜାଗାରେ ପବନର ବେଗଟା ଅଧିକ ଥାଏ। ଠିକ୍ ସେହିପରି ଭଗବାନ ସବୁ ଜାଗାରେ ଅଛନ୍ତି, କିନ୍ତୁ ଭଗବାନଙ୍କର କରୁଣା, ଭଗବାନଙ୍କର କୃପା କେବଳ ମନ୍ଦିରରେ ହିଁ ଅଧିକ ଥାଏ ଏବଂ ଧର୍ମ ଜାଗାମାନଙ୍କରେ ହିଁ ଅଧିକ ଥାଏ। ତେଣୁ ଭଗବାନ ସବୁବେଳେ ମନ୍ଦିର ଓ ଧର୍ମାନୁଷ୍ଠାନ ମାନଙ୍କରେ ପୂଜିତ ଥାନ୍ତି। ଏକ ସୁନ୍ଦର ଉଦାହରଣ।